ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ କୀଟପତଙ୍ଗର ପରିଚୟ କ୍ରିୟାକଳାପଟି ଜାଣିବା। ଆମେ ବିଭିନ୍ନ ବନ୍ୟପଶୁ, ଜଳଚର ଜୀବ, ଉଭୟଚର ଜୀବ ସବୁ ଜାଣିଛେ, କିନ୍ତୁ ଆଜି ଆମେ କୀଟପତଙ୍ଗ ବିଷୟରେ ଜାଣିବା। ସେମାନେ ତଳେ ଚାଲିପାରନ୍ତି, ଉଡ଼ିପାରନ୍ତି ଏବଂ ନିଜ ଇଚ୍ଛାରେ ସବୁ କାମ କରିପାରନ୍ତି। ସେଇମାନଙ୍କର ପରିଚୟ କରିବି ଏବଂ ଚିତ୍ର ଦେଖି ଜାଣିପାରିବ। ପ୍ରଜାପତି, ଝିଣ୍ଟିକା, ମାଛି, ଅସରପା, ମଶା, ମହୁମାଛି, ବୁଢ଼ିଆଣୀ, ପିମ୍ପୁଡ଼ି, ଜନ୍ଦା, ଝିଣ୍ଟିକା, ବଣିଆ, କଙ୍କି, କଙ୍କଡ଼ା ବିଛା। ଏଇଭଳି ଆମେ ବିଭିନ୍ନ କୀଟପତଙ୍ଗର ନାମ ଜାଣିଲେ। ୟାକୁ ମନେ ରଖିବା ଏବଂ ତାଙ୍କର ପରିଚୟ କରିବା। ସମସ୍ତଙ୍କୁ ଧନ୍ୟବାଦ।